ଆଜି କେହି ଭିଡ଼ିଓଟା ସ୍କିପ୍ କରିବେନି, କାରଣ ଆଜି ମୁଁ ଆପଣମାନଙ୍କୁ କିଛି ଦୁଃଖର କଥା କହିବା ପାଇଁ ଯାଉଛି। କାଲି ସନ୍ଧ୍ୟାରେ ଆମର ଏପଟେ କୁଆପଥର ବର୍ଷା ହେଇ ଗୋଟା ଗଛପତ୍ର ଭାଙ୍ଗିଦେବା ସହିତ ଆମର ଘରର ବି ଅବସ୍ଥା କିଛି ଖରାପ ହେଇଯାଇଛି। ଆଉ ଦେଖିପାରୁଥିବେ, ଆଉ ମା ସେଠି ତାଙ୍କର ସଫା କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଏଗୁଡ଼ା ସବୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆପଣମାନେ ତ ପୂର୍ବଥର ଆମ ଘର ଦେଖିଥିଲେ, କେତେ ସୁନ୍ଦର ଦେଖା ହେଉଥିଲା। ଏବେ ଦେଖନ୍ତୁ ଆମ ଘରର ଅବସ୍ଥା। ଆଉ ଉପର ଭାଗରେ ଯେଉଁ ସେଗୁଡ଼ା ପୁରା କଣା ହେଇଯାଇଛି, ମୁଁ ଜାଣେନି ଭିଡ଼ିଓରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ। କଣା ହେଇଯାଇଛି ତ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ନିଶ୍ଚିତ ଦେଖେଇବି। ବର୍ଷା ଆଉ ବତାସ ଯେହେତୁ ହେଇଥିଲା, ସବୁ ଅଳିଆ ଆବର୍ଜନା ଘର ଆଗରେ ଥିଲା। ମା ସେଗୁଡ଼ାକ ସଫା କରୁଥିଲେ। ଆଉ ଭଗବାନ ଯେ କାହିଁକି ଏମିତି ଆମ ସହିତ ଖେଳୁଛନ୍ତି, ମୁଁ ଜାଣି ହିଁ ପାରୁନି। ଆପଣମାନଙ୍କୁ ଏବେ ମୁଁ ଘର ଭିତରର ଦୃଶ୍ୟ ଦେଖାଉଛି। କାଲି ଯେତେବେଳେ ବର୍ଷା ହେଇଥିଲା, କୁଆପଥର ବର୍ଷା, ଏଜବେଷ୍ଟର ସାଉଣ୍ଡ ଶୁଣିକି ମାର ମୋର ପୁରା ଡରି ଯାଇଥିଲୁ। ଆମର ଏପଟେ ବହୁତ ମାତ୍ରାରେ କାଲି କୁଆପଥର ବର୍ଷା ହେଇଛି। ଆଉ ଆମ ଉପର ଏଜବେଷ୍ଟର ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା କଣା ହେଇଯାଇଛି। ଗୋଟା ଆଡ଼େ ପୁରା କଣା ହେଇଯାଇଛି। ତା ଲେଦର ଗୁଡ଼ାକ ଯେଉଁ ଦିଆ ହେଇଥିଲା, ସେଗୁଡ଼ା କଣା ହେଇକି ଘର ଭିତରେ ବର୍ଷା ପ୍ରବଳ ପଡ଼ୁଛି। ଆଉ ଦେଖିପାରୁଥିବେ, ଏପଟେ ସେପଟେ ଚାରି କଣ ପୁରା କଣା ହେଇକି ପୁରା କେମିତି ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ବାରଣ୍ଡାରେ ବି ହାଲକା ଫୁଲକା ଟିକେ ହେଇଥିଲା। ଆଉ ମୁଁ ଯେଉଁଠି ଶୁଏ, ସେଇଠି ଯେହେତୁ ବର୍ଷା ପଡ଼ୁଥିଲା, ରାତିରେ କେମିତି ଶୋଇବୁ? ତେଣୁ ମୁଁ ମଶାରୀ ଟାଙ୍ଗିକି ତାପରେ ପଲିଥିନ୍ ପକେଇକି ଆମେ ଶୋଇଥିଲୁ। କାରଣ ଉପର ଗୁଡ଼ା ଦେଖିପାରୁଥିବେ ଆପଣମାନେ କେମିତି କଣା ହେଇଛି, ତ ପାଣି ତ ନିଶ୍ଚୟ ପଡ଼ୁଛି ନା। ଆଉ ଏଗୁଡ଼ା ସବୁ ଦେଖିଲେ ନା ବହୁତ ହି କଷ୍ଟ ଲାଗେ। ତାପରେ ମାଆର ମୋର ପହଞ୍ଚି ଯାଇଥିଲୁ ସିଧା ଆମ ପରିବା ବାଡ଼ି ଦେଖିବା ପାଇଁ। ପରିବା ବାଡ଼ିକୁ ଆମେ ପଶିକି ଦେଖିଲା ବେଳକୁ ପୁରା ଗଛପତ୍ର ସବୁ ନଷ୍ଟ ହେଇଯାଇଥିଲା। ଯେତିକି ନୂଆ ଗଛପତ୍ର ସବୁ ଲଗା ହେଇଥିଲା, ସବୁ ନଷ୍ଟ ହେଇଯାଇଥିଲା। ଆଉ ଦେଖନ୍ତୁ, ଏବେ ବି କୁଆପଥର କେମିତି ପଡ଼ିଛି। ମାନେ ମୁଁ ବର୍ଷା ବହୁତ ଟାଇମ୍ ପରେ ଭିଡ଼ିଓ ବନାଉଛି, ତଥାପି କୁଆପଥର ଏବେ ବି ପଡ଼ିଛି। ଆଉ କଖାରୁ ଗଛ ଗୁଡ଼ାକ ପୁରା ନଷ୍ଟ ହେଇଯାଇଥିଲା। ଦେଖନ୍ତୁ ଆପଣମାନେ, କେମିତି କଷି ପଡ଼ିଥିଲା। ସେଥିରେ ସବୁ ନୂଆ କଷି ଆସିଥିଲା, ନୂଆ ଗଛ ଆମର ଲଗା ହେଇଥିଲା। ଆଉ କଲରା ଗଛ ବି ପୁରା ନଷ୍ଟ, ବାଇଗଣ ଗଛ ବି ପୁରା ନଷ୍ଟ ହେଇସାରିଛି। ଆଉ ଯେଉଁ ମୁଁ ନୂଆ ଗଛ ଆଣିକି ଲଗେଇଥିଲି, ସେ ଗଛ ବି କିଛି ଭାଙ୍ଗି ଯାଇଛି। ଆଉ ଦେଖିପାରୁଥିବେ ଆପଣମାନେ, ଏତେ କଷ୍ଟ କରିକି ଆମେ ଲଗେଇଥିଲୁ, ବାକି ଭଗବାନ କ'ଣ ଯେ କଲେ। ଆଉ ଏବେ ବି ଦେଖନ୍ତୁ, ଆମ ଜାଲ ସାଇଡ଼ରେ କେତେ କୁଆପଥର ପଡ଼ିଛି। ଆଉ କଖାରୁ ଗଛ ଯେହେତୁ ସବୁ ନଷ୍ଟ ହେଇଯାଇଛି, କଖାରୁ ଗୁଡ଼ାକ ପଚିଯିବ, ତେଣୁ ମାଆର ମୋର କଖାରୁ ଗୁଡ଼ାକ ତୋଳି ନେଇଥିଲୁ। ଆଉ ଆପଣମାନଙ୍କର ସେପଟେ କୁଆପଥର ବର୍ଷା ହେଇଛି କି ନାହିଁ, ଟିକେ କମେଣ୍ଟରେ ଜଣେଇବେ ତ। ଆଉ ଆପଣମାନେ ଆମର ଏଇ ଦୁଃଖ ସମୟରେ ଆମକୁ ଆଟଲିଷ୍ଟ ଗୋଟିଏ ଫଲୋ କରିକି ଗଲେ ଆମକୁ ବହୁତ ହି ଖୁସି ଲାଗିବ। ତ ପ୍ଲିଜ୍ ଗୋଟିଏ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।